ଦେଶରେ କରୋନା କାଳରେ ହଜାର ହଜାର ଶିଶୁ ତାଙ୍କ ବାପା ମାଆଙ୍କୁ ହରାଇ ଅନାଥ ହୋଇଛନ୍ତି। ଏ ନେଇକରି ଗତ ବର୍ଷ ସୁପ୍ରିମକୋର୍ଟ ତରଫରୁ ନିଜ ଆଡ଼ୁ ଏକ ମାମଲା ରୁଜୁ କରିକି ବର୍ତ୍ତମାନ ତାର ଶୁଣାଣି ଚାଲିଛି। ଯେଉଁ ଇଲିଗାଲ ଆଡପ୍ସନ୍ ହେଉଛି ଦେଶରେ, ସେ ନେଇକରି ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି। ଯଦି ଆମେ ସମଗ୍ର ଦେଶର କଥା ଯଦି ଦେଖିବା, 30,000ରୁ ଉର୍ଦ୍ଧ ଛୁଆ ଅନାଥ ହୋଇଥିବା ବେଳେ ଓଡ଼ିଶାରୁ ହଜାରେରୁ ଉର୍ଦ୍ଧ ଛୁଆ ଅନାଥ ହୋଇଛନ୍ତି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରଗତିଶୀଲ ଶ୍ରମିକ ମଞ୍ଚର ରାଜ୍ୟ ସମ୍ପାଦକ ରକ୍ଷାକର ଅନୁପମ। ତ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଯେଉଁ ଇଲିଗାଲ ଆଡପ୍ସନ୍ ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟମାନଙ୍କୁ ଯେ ତା ଉପରେ ନେଇକି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତ ସିଧାସଳଖ ତାଙ୍କ ସହିତ କଥା ହେବା। ଆଚ୍ଛା ଗୋଟେ କଥା କୁହନ୍ତୁ ସାର୍, ଯେଉଁ କରୋନା କାଳରେ ଅନେକ ଛୁଆ ତାଙ୍କ ବାପା ମାଆଙ୍କୁ ହରାଇକରି ଅନାଥ ହୋଇଛନ୍ତି, ତ ଯେଉଁ ସୁବିଧା ସୁଯୋଗ ମିଳିବା କଥା ସେ ପ୍ରପର୍ ମିଳୁଛି କି? ଏବଂ ଯେଉଁ ତଥ୍ୟ ମିଳିଛି ଜୁନ୍ 5 ସୁଦ୍ଧା ହଜାରେ ଉର୍ଦ୍ଧ ଓଡ଼ିଶାରୁ ଯେଉଁ ଅନାଥ ହୋଇଛନ୍ତି, ସେଇଟା ଆପଣ କେତେ ଦୂର ଆପଣ ଦେଖୁଛନ୍ତି? ଆପଣ ଦେଖନ୍ତୁ, ମାନେ ଏ ଯେଉଁ ପାଣ୍ଡାମିକର ଦ୍ୱିତୀୟ ଲହରରେ ଯେଉଁ ଓଡ଼ିଶାରେ ଯେଉଁ ଚିତ୍ର ଏ ଯାଏଁ ମାନେ ପହଞ୍ଚିଛି ବା ଜୁନ୍ 5 ସୁଦ୍ଧା ପହଞ୍ଚି, ସେ ତଥ୍ୟ ବାହାରେ ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନେ ହେଉଛନ୍ତି ପାଣ୍ଡାମିକରେ ସେକେଣ୍ଡ ୱେଭ୍ରେ ମାନେ ତାଙ୍କ ପରିବାରକୁ ହରାଇଛନ୍ତି, ପିତାମାତାକୁ ହରାଇଛନ୍ତି, କେତେ ଜାଗାରେ କେତେ ବାପାକୁ ହରାଇଛନ୍ତି, କିଏ କେଉଁଠି ମାତାକୁ ହରାଇଛି, ମାଆକୁ ହରାଇଛି। ତେଣୁ ଏ ସଂଖ୍ୟା ହେଉଛି ବହୁତ ତଳ ସ୍ତରର ଅଛି, ଏ ସଂଖ୍ୟା ଯଥେଷ୍ଟ ଅଧିକ ହେବ। କାହିଁକିନା ଏ ଯାଏଁ ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ହେବା କଥା, ସେ ପିଲାଙ୍କୁ ସହାୟତା ଦେବା ପାଇଁ, ପିଲାଙ୍କୁ ସୁରକ୍ଷା ଦେବା ପାଇଁ, ପିଲାଙ୍କର ଯତ୍ନ ନେବା ପାଇଁ ତା'ର ମେକାନିଜିମ୍ କିଛି ସରକାର ରାଜ୍ୟ ସରକାର କିଛି ତିଆରି କରିପାରୁନାହାନ୍ତି। ଏବଂ ବହୁତ ଇନଆକ୍ସେସିବଲ୍ ଏରିଆ ଅଛି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଭଳିଆ ଜାଗା, ଯେଉଁ ଜାଗାରେ ମାନେ ହେଉଛି ସରକାର ପହଞ୍ଚିବା ଏତେ ସହଜ ନୁହେଁ। ସେହିସବୁ ଜାଗାରେ ତଥ୍ୟ ଆସିଲା ପରେ ବାସ୍ତବ ଚିତ୍ର କେତେ ମାନେ ଭଲ୍ୟୁମ୍ରେ କେତେ ପରିମାଣରେ ଏଇ ପିଲା ଅନାଥ ହୋଇଛନ୍ତି ରାଜ୍ୟରେ, ତା ସତ୍ୟ ସତ୍ୟ ପିକ୍ଚରକୁ ଆସିବ। ଏବଂ ସେଇ ପର୍ଯ୍ୟନ୍ତ ଯେଉଁଠି ଯାହା ସମ୍ଭବ ହୋଇଛି, କିଏ କେଉଁଠି ସାମାଜିକ କର୍ମୀ ହୁଅନ୍ତୁ, କିଏ କେଉଁଠି ବ୍ୟକ୍ତିଗତ ସମ୍ପର୍କ ହୁଅନ୍ତୁ, କି ଗୋଟେ ସାଧାରଣ ଯୁବକଟା ହେଉ ମଧ୍ୟ, ସେ ଚେଷ୍ଟା କରୁଛି ତାକୁ ଯାଇକି ସେଠି ପହଞ୍ଚିକି ସହାୟତା ଦେବା ପାଇଁ। କାରଣ ବହୁତ ଜାଗାରେ ସରକାର ପହଞ୍ଚିବା ସମ୍ଭବ ହୋଇପାରିନାହିଁ। ଏବଂ ଏଇ ଚିତ୍ରକୁ ନେଇକି ସରକାର ନିର୍ଦ୍ଦିଷ୍ଟ ଭାବରେ ଏଇ ପିଲାଙ୍କ ପାଇଁ କ'ଣ କରିବେ, ବିଶେଷ କରି ଆପଣ ଦେଖନ୍ତୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି, ଏବଂ ଅଣସଂଗଠିତ କ୍ଷେତ୍ର ଯେଉଁ ପିଲା ସବୁ ହଜାର ପ୍ଲସ୍ ପିଲାଙ୍କ ଚିତ୍ର ଆସିଛି, ତାଠୁ ଅଧିକାଂଶ ପିଲା ହେଉଛନ୍ତି ଅସଂଗଠିତ କ୍ଷେତ୍ରର ଶ୍ରମିକର ପିଲା ଏବଂ ନିର୍ମାଣ କ୍ଷେତ୍ରର ପିଲା। ତାଙ୍କ ପାଇଁ ବିଶେଷ କରି ଯେଉଁ ରାଜ୍ୟରେ କାମ କରୁଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ପାଖାପାଖି 1500 କୋଟି ଟଙ୍କାର ଅଧିକ ଶେଷ ଭାବେ ଆଦାୟ ହୋଇଛି, ଏ ଯାଏଁ ତାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଧିବ୍ୟବସ୍ଥା ବା ସେ ପିଲାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତାଙ୍କର କେମିତି ମାନେ କଲ୍ୟାଣ କରାଯାଇପାରିବ, ସେମାନେ କେମିତି ବଞ୍ଚି ରହିବେ, ତାଙ୍କ ପାଠପଢ଼ା ଅନ୍ୟାନ୍ୟ ସହାୟତା ଦେଇପାରିବେ, ସେଥିପାଇଁ କିଛି ଗାଇଡ଼ଲାଇନ୍ ବି ସ୍ଥିର କରିନାହାନ୍ତି ଆଜି ଯାଏ। ଏବଂ ଚାହିଁଲେ ଲେବର କମିଶନ ନିଜେ ଚାହିଁଲେ ତାହେଲେ ଏଇ ପିଲାଙ୍କୁ ମେନ୍ଷ୍ଟ୍ରିମ୍ ଏଜୁକେସନ୍କୁ ଆଣିପାରିବେ, ଏ ତାଙ୍କୁ ସହାୟତା ଦେଇପାରିବେ, ତାଙ୍କୁ ସୁରକ୍ଷା ବି ଦେଇପାରିବେ। ସେଭଳିଆ କିଛି କାର୍ଯ୍ୟକ୍ରମ ଏ ଯାଏଁ ମାନେ ଶ୍ରମ ବିଭାଗ ଘୋଷଣା କରିନି, ସବୁଠାରୁ ଦୁଃଖ କଥା। କଥା ହେଲା ଯେହେତୁ ଆପଣ ନିର୍ମାଣ ଶ୍ରମିକ ବୋର୍ଡ଼ ଶ୍ରମିକ ଅଛନ୍ତି ତାଙ୍କ ପାଇଁ କାମ କରୁଛନ୍ତି, ତ ରାଜ୍ୟରେ କେତେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ଅଛନ୍ତି ଏବଂ ଏଇ କରୋନା ପିରିୟଡ଼ରେ କେତେ ତା'ମାନେ ଲେବର ତା'ମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଛୁଆ କେତେ ଅନାଥ ହୋଇଛନ୍ତି, ତାର କିଛି ତଥ୍ୟ ଆସିଲାଣି? ଏକ୍ଜାକ୍ଟଲି ମାନେ ମାନେ ନିର୍ମାଣ କ୍ଷେତ୍ରରେ ଯେଉଁ ଶ୍ରମିକ ମାନେ ପଞ୍ଜୀକୃତ କରୁଛନ୍ତି ଏବଂ ବୋର୍ଡ଼ରୁ ବିଭିନ୍ନ ସହାୟତା ପାଉଛନ୍ତି, ପାଖାପାଖି ସେ ତାଙ୍କ ସଂଖ୍ୟା ହେଉଛି ପାଖାପାଖି 35 ଲକ୍ଷରୁ ଅଧିକ, ଏବଂ ତାଙ୍କ ପିଲାଙ୍କ କଥା ହିସାବ କଲେ ବହୁତ ଅଧିକ। କିନ୍ତୁ ଯେଉଁ ପିଲା ଅନାଥ ହୋଇଛନ୍ତି ଏଇ ଯେଉଁ ପାଣ୍ଡାମିକରେ, ତାଙ୍କ ସଂଖ୍ୟା ଯେହେତୁ ଆକଳନ କରାଯାଇପାରୁନି କି ସେଭଳିଆ ସର୍ଭେ କରାଯାଇପାରୁନି କି ପଞ୍ଚାୟତରାଜକୁ ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି ଦାୟିତ୍ୱ ବା କନଫିଡେନ୍ସକୁ ନିଆଯାଇପାରୁନି, ତେଣୁ ସେ ତଥ୍ୟ ଆସିବା ଡେରି ହେଉଛି। ଏବଂ ଯେଉଁ ପିଲା ତୁରନ୍ତ ହେଉଛି ବାପା ମାଆକୁ ହରାଇଛି, ସେ ଏକବାର ଅସହାୟ ହୋଇକି ଅତି ଦହନୀୟ ଅବସ୍ଥାରେ ଭୋକ ଉପାସରେ ବଞ୍ଚୁଛି, ଏବଂ ଗୁଡ଼ାଏ ପିଲା ମାଲ୍ ନ୍ୟୁଟ୍ରିସନ୍ରେ ସଢ଼ୁଛନ୍ତି। ଏବଂ ସେଇ ପିଲାଙ୍କୁ ମାନେ ମେନ୍ଷ୍ଟ୍ରିମ୍ ଏଜୁକେସନ୍ ଭିତରକୁ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ବା ଯେଉଁ ପ୍ଲାନିଂ ଯେଉଁ ହେବା କଥା, ତାହା ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବେ କରିପାରୁନାହାନ୍ତି। କିନ୍ତୁ ଏଇ ବୋର୍ଡ଼ ବିଷୟରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର କାମ କ'ଣ, ଆଉ ସେଇ ବୋର୍ଡ଼ର ତା'ର କାମ କ'ଣ, ଫଙ୍କସନ୍ କ'ଣ, ସେ କଥା ତଳସ୍ତରରେ ଯେଉଁମାନେ ଫଙ୍କସନାରୀ ପଞ୍ଚାୟତରାଜ ସିଷ୍ଟମ୍ରେ ଯେଉଁ ଫଙ୍କସନାରୀ, ସେମାନେ ସାମାଜିକ କର୍ମୀ ବିଶେଷ କରି ମହିଳା ମଣ୍ଡଳ ଯେଉଁ କାମ କରୁଛି, ତାଙ୍କୁ ସବୁ କନଫିଡେନ୍ସକୁ ନେଇକି ତାଙ୍କୁ ଏଜୁଏଟ୍ କରିବା ଦରକାର, ଏଡ୍ କରିବା ଦରକାର ଯେ ଜେଜେ ଆକ୍ଟରେ ଏହିସବୁ ସୁବିଧା ଅଛି
ଏବଂ ଏଇ ପିଲାଙ୍କୁ ବିଶେଷ କରି ଏଇ ପିଲାଙ୍କ ପାଇଁ ସେ ପର୍ଯ୍ୟନ୍ତ ସରକାର ଏଥା କରିପାରୁନାହାନ୍ତି ଏବଂ ବିଶେଷ କରି ସିଭିଲ ସୋସାଇଟି ବା ନାଗରିକ ସମାଜକୁ ଯେଉଁଭଳିଆ ଦାୟିତ୍ୱ ଦେବା କଥା ବା ଦାୟିତ୍ୱ ଭିତରେ ତାଙ୍କୁ ନେଇକି ପ୍ଲାନିଂ କରିବା କଥା ସେ ପ୍ଲାନିଂ ମଧ୍ୟ ହୋଇପାରିନାହିଁ ଯେଉଁଥିପାଇଁ ଏଇ ପିଲା ଅତି ଅସହାୟ ଅତି ମାନେ ହୀନ ଅବସ୍ଥାରେ ଅତି ଦାରୁଣ କଷ୍ଟ ଭିତରେ ଜୀବନ କଟାଉଛନ୍ତି। ଯେଉଁ ପେଣ୍ଡେମିକ୍ ପିରିୟଡ଼ ଯେଉଁ ଛୁଆମାନେ ଅନାଥ ହେଉଛନ୍ତି ଗୁଡ଼ାଏ ଜାଗାରେ ଗୋଟେ ଇଲେଗାଲ୍ ଆଡପ୍ସନ୍ର ଚିତ୍ର ଆସୁଛି, ଛୁଆମାନଙ୍କୁ ବିକ୍ରି କରାଯାଉଛି, ତ ସେଥିପାଇଁ ସୁପ୍ରିମକୋର୍ଟ ହେଲେ ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି ସେ ନେଇକରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ମିସିଂ ହେବାଟା ସତ୍ୟ, ଏକଥା ସମସ୍ତ ସବୁ ମିଡ଼ିଆ ହାଉସ୍ କୁହନ୍ତୁ କିମ୍ବା ନାଗରିକ ସମାଜ କୁହନ୍ତୁ କି ସୋସିଆଲ ଫିଲ୍ଡରେ କାମ କରୁଥିବା NGO କୁହନ୍ତୁ ସେମାନେ ସ୍ୱୀକାର କରୁଛନ୍ତି। କିନ୍ତୁ ମିସିଂ ପିଲାଙ୍କୁ ଟ୍ରେସ୍ ଆଉଟ୍ କରିବାର ଯେଉଁ ମେକାନିଜିମ୍, ଯେଉଁ ମାନେ କାର୍ଯ୍ୟକ୍ରମ ପନ୍ଥା ବା ପ୍ରକ୍ରିୟା, ସେ ପ୍ରକ୍ରିୟା ପାଇଁ କିଛି ଚିନ୍ତା ବ୍ୟକ୍ତ କରାଯାଇପାରୁନାହିଁ ଏ ଯାଏ। ଏବଂ ସେଇ ପିଲାଙ୍କ ପାଖରେ ଯେଉଁ ପାଣ୍ଡାମିକ୍ରେ ଯିଏ ବାପା ମାଆକୁ ହରାଇଲା ସେ ପିଲା ପାଖରେ ପହଞ୍ଚିବା ପାଇଁ ମାନେ ପ୍ରଶାସନ ପହଞ୍ଚି ପାରୁନାହିଁ ବହୁ ଜାଗାରେ, ଯେଉଁଥିପାଇଁ ତାଙ୍କ ତଥ୍ୟ ସଠିକ୍ ତଥ୍ୟ ଏ ଯାଏଁ ଆସିପାରୁନାହିଁ। ଏଫ୍ଆଇଆର୍ କମିଶନର ଗୋଟେ ମାନେ ପ୍ରିଜମ୍ପସନ୍ କରିଛି ଯେ ଆଡପ୍ସନ୍ ହେଉଛି ବୋଲି, କିନ୍ତୁ ଯେତେବେଳେ ପ୍ରଶାସନ ତା ପିଲାଙ୍କ ପାଖରେ ପହଞ୍ଚି ପାରିନାହୁଁ ଠିକ୍ ସମୟରେ, ତେଣୁ ଯିଏ ବି ପହଞ୍ଚିଛି ତା ଅର୍ଥ ନୁହେଁ ହେଉଛି ଯେ ସିଏ ଆଡପ୍ଟ କରି ନେଇକି ମାର୍କେଟିଂ କରୁଛି ବେପାର କରୁଛି, ହେଇଥାଇପାରେ କେଉଁ କେଉଁ ଜାଗାରେ ସମ୍ଭବ ହୋଇଥାଇପାରେ, ମନା କରୁନାହିଁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, କିନ୍ତୁ ଯେହେତୁ ପ୍ରଶାସନ ତୁରନ୍ତ ପହଞ୍ଚିବା ସମ୍ଭବ ହୋଇନାହିଁ ଏବଂ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ରହିଛି ସବୁଆଡ଼େ କୋଭିଡ଼ ପାଇଁ, ତେଣୁ ପହଞ୍ଚିବା ବି ସମ୍ଭବ ନୁହେଁ ଏତେ ସହଜା, ତେଣୁ ସେହିସବୁ କ୍ଷେତ୍ରରେ ଆମେ କହୁଛୁ ଯଦି ଏଭଳିଆ କିଏ କାମ କରିକି ବେପାର କରୁଛନ୍ତି କେଉଁ NGO ହେଉ କିମ୍ବା କେଉଁ ସାମାଜିକ ସଂଗଠନ ହେଉ, ତା'ପରେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନେବାର କିଛି ଅସୁବିଧା ନାହିଁ, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରିବୁ। କିନ୍ତୁ ଯେଉଁମାନେ ସହଯୋଗ କରିକି ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ନିଜକୁ ବାଜି ଲଗାଇଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ପୁରସ୍କୃତ କରନ୍ତୁ। ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ହସ୍ତକ୍ଷେପ ପରେ ବର୍ତ୍ତମାନ ଗୋଟେ ଯେଉଁ ଅନାଥ ହୋଇଛନ୍ତି ତାଙ୍କ ଭିତରେ ଗୋଟେ ହେଲେ ଆଶାର ସଞ୍ଚାର ଘଟିଛି ଏବଂ ରାଜ୍ୟ ସରକାର ଗୁଡ଼ିକ ହେଲେ ପ୍ରୋ ଆକ୍ଟିଭ ହୋଇଛନ୍ତି। ତେବେ ଦେଖାଯାଉ ଆଗାମୀ ଜୁଲାଇ ମାସରେ ଯେଉଁ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ଅଛି ସେ ନେଇକରି କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଝାରସୁଡ଼ାରୁ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।